ଏପଟେ ଜାତୀୟ ପତାକାକୁ ଅସମ୍ମାନ କଲେ ବରଗଡ଼ ଜିଲ୍ଲାପାଳ। ବରଗଡ଼ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିମନ୍ତ୍ରଣ ପତ୍ର ବଣ୍ଟା ଯାଇଛି, ଯେଉଁଥିରେ ଜାତୀୟ ପତାକାକୁ ଭୁଲ ଭାବରେ ଛପା ଯାଇଛି। ଜାତୀୟ ପତାକାର ନାରଙ୍ଗୀ ଏବଂ ସବୁଜ ରଙ୍ଗ ମଝିରେ ଅଶୋକ ଚକ୍ରକୁ ସ୍ଥାନିତ କରାଯାଇଛି। ଅଶୋକ ଚକ୍ର ତ୍ରିରଙ୍ଗାର ଠିକ୍ ମଝିରେ ରହିବା କଥା, କିନ୍ତୁ ତାକୁ ଭୁଲ ଭାବରେ ଅଙ୍କିତ କରାଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଇଛି। କିଭଳି ତ୍ରୁଟିପୂର୍ଣ୍ଣ ପତ୍ର ଛପାଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲାପାଳ ଭୁଲ ସୁଧାରିବା ସହ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗୋଟେ ଦାୟିତ୍ୱ ସମ୍ପନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଆଶା ମାନେ ଏଭଳି ଆଶା କରାନଯାଏ, ଏବଂ ଯେଉଁ ମୁଦ୍ରଣଗତ ତ୍ରୁଟି ଦେଖାଯାଉଛି ସେଥିରେ ଆମର ଭାରତର ଜାତୀୟ ପତାକାକୁ ପୁରାପୁରି ଅସମ୍ମାନ ପ୍ରଦର୍ଶନ କରାଯାଇଛି। ଅଶୋକ ଚକ୍ର ଯଦି ସେମାନେ କେବଳ ପ୍ରିଣ୍ଟ କରିଥାନ୍ତେ ଏବଂ ଅଶୋକ ଚକ୍ର ସେ ଜାଗାରେ ନଥାନ୍ତା, ତାହେଲେ ତା ଦୋଷ କ୍ଷମା କରାଯାଇପାରିଥାନ୍ତା, କିନ୍ତୁ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସେମାନେ ଜାତୀୟ ପତାକାର ଅମାନ୍ୟ କରିଛନ୍ତି। ଏବଂ ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳ ନିଜେ କ୍ଷମା ମାଗିବା କଥା, ସମଗ୍ର ଜନସାଧାରଣଙ୍କୁ ସେ କ୍ଷମା ମାଗିବା କଥା ଆମେ ଚାହୁଁଛୁ, ଏବଂ ତୁରନ୍ତ ସେ ମୁଦ୍ରଣଗତ ସୁଧାରି କରି ସେ କାର୍ଡ଼କୁ ଫେରସ୍ତ କରିବା କଥା। ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଗୋଟେ ଜାତୀୟ ସ୍ତରର ସ୍ୱାଧୀନତା ଦିବସ ପାଳନ ହେଉଛି, ସେ ସମୟରେ ଏ ପ୍ରକାର ଭୁଲ କେମିତି ହେଲା, କିଏ କଲା, ଏବଂ ଏହାକୁ ନେଇକି ଆମେ ଏହାକୁ ନିନ୍ଦା କରୁଛୁ। ସେ ସୋସିଆଲ ମିଡ଼ିଆରେ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆରେ ହେଉ, ତାକୁ କ୍ଷମା ମାଗିବା କଥା, ଆଉ ଏହାକୁ ତୁରନ୍ତ ଚେଞ୍ଜ କରିବା ଦରକାର, ନହେଲେ ଆଗାମୀ ଦିନରେ ଏହାକୁ ନେଇକି ଏଇଟା ସମ୍ବିଧାନ ଏବଂ ତ୍ରିରଙ୍ଗା ପ୍ରତି ଅପମାନ ହୋଇଛି, ଆଉ ଏହାକୁ ବରଦାସ୍ତ କରାଯିବନି।